ଲବଣ ରେଖାରେ ବଢ଼ି ନେଇ ବାଲିଆପାଳ ବ୍ଲକ ସର୍ବାଧିକ ପ୍ରଭାବିତ ହେବ ଆଉ ସରକାର କହୁଛନ୍ତି ପ୍ରଶାସନ କହୁଛି ଆମେ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରଶାସନିକ ପ୍ରସ୍ତୁତି ସାରିଛୁ ଆମେ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛୁ ଆଉ ଏଇ ବାଲିଆପାଳ ବ୍ଲକର ଯଦି କହିବା ବର୍ତ୍ତମାନ ପାଖାପାଖି 12 ପଞ୍ଚାୟତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଗଲାଣି କଟକ ହୋଇଗଲାଣି ତ ସେଇ ଜାଗାକୁ ବୋଟ୍ରେ ଯିବା ପାଇଁ ଘଣ୍ଟା ଘଣ୍ଟା ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି ଯେଉଁମାନେ ବାହାରକୁ ଆସିଥିଲେ ସେମାନେ ଆଉ ଘରକୁ ଫେରିପାରୁନାହାନ୍ତି କି ଯେଉଁମାନେ ମାର୍କେଟ ଆସିଥିଲେ ଔଷଧ ପାଇଁ ସେମାନେ ମଧ୍ୟ ଯାଇପାରୁନାହାନ୍ତି ତ ଘୋର ଅବ୍ୟବସ୍ଥା ଦେଖିବାକୁ ମିଳୁଛି ଯେଉଁଥିପାଇଁ ଜନଅସନ୍ତୋଷ ଆମେ ଦେଖୁଥିଲୁ ଏଠି କିଛି ଲୋକମାନେ ଜନଅସନ୍ତୋଷ ଦେଖୁଥିଲୁ ଏବଂ ଘଣ୍ଟା ଘଣ୍ଟା ଧରିକି ଏଠି ଅପେକ୍ଷା କରିଥିଲେ ଯଦିଓ ପ୍ରଶାସନ ପକ୍ଷରୁ କୁହାଯାଉଛି ଯେ ବାଲିଆପାଳରେ ପାଖାପାଖି 4 ଫାୟାର ଟିମ୍ ରହିଛନ୍ତି 2 ଓଡ୍ରାଫ୍ ଟିମ୍ ରହିଛନ୍ତି 2 ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ରହିଛନ୍ତି ଏହା ସହିତ ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପଞ୍ଚାୟତକୁ ବୋଟ୍ର ବ୍ୟବସ୍ଥା ହୋଇଛି କିନ୍ତୁ ବାସ୍ତବ କ୍ଷେତ୍ରରେ ଏ ଗ୍ରାଉଣ୍ଡ ଜିରୋ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଘଣ୍ଟା ଘଣ୍ଟା ଧରିକି ଲୋକ ଅପେକ୍ଷା କରୁଛନ୍ତି ଯେଉଁମାନେ ବାହାରକୁ ଆସିଥିଲେ ମାର୍କେଟକୁ ଆସିଥିଲେ ସେମାନେ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରୁଛନ୍ତି ଆମେ ମଧ୍ୟ କଥା ହେବା ଆପଣ ଜଣେ ମଉସା ମଧ୍ୟ ଅଛନ୍ତି ମଉସା ଆପଣ କୁଆଡ଼େ ଆସିଥିଲେ ଗାଁକୁ ଯିବେ କେତେ ସମୟ ଧରିକି ଅପେକ୍ଷା କଲେଣି ଆପଣ 2 ଘଣ୍ଟା 2 ଘଣ୍ଟା ମୁଁ ସିମିଳିଆ ମାର୍କେଟ ଯାଇଥିନି ଘର ପାଖରେ ଫୋନ୍ ହେଲେ ଯେ ବୁଢ଼ୀ ହେଲା ସବୁ ଖରି ପଳେଇ ଆସ ମୁଁ ଦୋକାନକୁ ଦେଇ ପଳେଇନି ହେଲା ଯାଇପାରୁନାହାନ୍ତି ଆପଣ ନା ଆପଣ ମୁଁ ଘର ପାଖକୁ ଯାଇପାରୁନି ଘର ଦୂର ଛୁଆମାନେ ଇଏ ହେଇଗଲେଣି ବ୍ୟସ୍ତ ହେଇଗଲେଣି ଏକଦମ ପୁରା ବର୍ତ୍ତମାନ ପୁଣି ଯିବେ କେମିତି ମୁଁ ଇଏର ଯିବା ବୁଟବୁଟ ଟଙ୍କା ଯିବା ବୁଟବୁଟ ନାହିଁ ପାୱାର ବୁଟ ନା ନାହିଁ 2 ଘଣ୍ଟା ହେଲା ଆସିକି ବସିଛି ପରା ସବୁ ଫୋନ୍ କରୁଛନ୍ତି ଘର ପାଖରେ ମୁଁ କିଧରେ ଯିବି ଗଭର୍ଣ୍ଣମେଣ୍ଟ ସରକାର କହୁଛି 2 ଓଡ୍ରାଫ 2 ଏନ୍ଡିଆର୍ଏଫ୍ ପଞ୍ଚାୟତ ତରଫରୁ ବୋଟ ସବୁ କାହିଁ କାହିଁ ଆମ ତାଳପଦାକୁ କାହିଁ ତାଳପଦା ଦେଇଛି କାହିଁ ବୁଟବୁଟି ଆମେ ତ ଆସିକି ତ ଠିଆ ହେଇଛୁ 2 ଘଣ୍ଟା ହେଲା ଆମେ ତ ଘର ପାଖକୁ ଯାଇପାରୁନୁ ଘର ଉତ୍ତର ନେଇ ଫୋନ୍ ଆସିଲାଣି ଏକ୍ସା ବାରମ୍ବାର ଫୋନ୍ ଆସିଲା କିଛି କରିବୁ ମୋର ତ ଖଟିନି ଖାଇବି ସିମିଳିଆ ମାର୍କେଟରେ ବୋଇଥିନି ପଳେଇନି ଆଉ କିସ କରିବି କହି ରଖିବାକୁ ଚାହିଁବି ଯେ ତାଳପଦା ଗାଁଟି ସବୁଠୁ ଅଧିକ ପ୍ରଭାବିତ ହେବ ଏବଂ ସେ ଗାଁଟି ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହୋଇକି ଅଛି ଏବଂ ଆଉ ଗୋଟିଏ କଥା ହେଲା ବର୍ତ୍ତମାନ ସୁବର୍ଣ୍ଣ ରେଖାରେ ବିଷ୍ଣୁପୁରରେ ଘାଇ ଶୁଶୁବା ମଧ୍ୟ ଆରମ୍ଭ ହେଲାଣି ତ ସେଥିପାଇଁ ଲୋକ ମଧ୍ୟ ଅଧିକ ପ୍ରଭାବିତ ଅଛନ୍ତି ପାଣିର ସୁଅ ମଧ୍ୟ ପ୍ରଖର ରହିଛି ଆଉ ଜଣେ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଯେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ସରକାର ପ୍ରସ୍ତୁତ ଅଛନ୍ତି ବୋଲି କହିଥିଲେ ବୋଟ୍କୁ ନେଇକି ସରକାର ପ୍ରସ୍ତୁତ ଏଇଆ କରିଛନ୍ତି ବୋଟ୍ 2 ଭାଙ୍ଗି ପଡ଼ିଛି 3 ବୋଟ୍ ଚାଲିଛି ଆମର ଏଠି 17-15 ୱାର୍ଡ ଏଫେକ୍ଟେଡ୍ ଅଛି ପୁରା ଫୁଲ୍ ଏଫେକ୍ଟେଡ୍ ମାନେ ରାସ୍ତାଘାଟ କିଛି ବିଚ୍ଛିନ୍ନ ତଥାପି ସରକାରଙ୍କ ନିଦ ଭାଙ୍ଗୁନାହିଁ ପ୍ରଶାସନ ଆସୁଛି ଗାଡ଼ି ଚଢ଼ିକି ଲକ୍ ମାର୍କେଟ ଉପରୁ ଚାଲି ଯାଉଛନ୍ତି ଭିତରକୁ ଯିବାର ନାହିଁ ତେଣୁ ବୋଟ୍ ଚାଲାଣ ତାଙ୍କୁ ବୁଝିବାର ନାହିଁ ଲୋକ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଅପେକ୍ଷା କରି ଖାଇବାକୁ ଦିନ 2 ବାଜୁ 3 ସେ ସରକାରୀ ବୋଟ୍କୁ ଯାଇଛନ୍ତି ସରପଞ୍ଚ ବି ପର୍ସନାଲ 3 ବୋଟ୍ ଦେଇଛନ୍ତି ସେଇ ବୋଟ୍ ବି ସେ ପଞ୍ଚାୟତ ସାରା କେତେବେଳେ ଚଲେଇବ ସିଏ ତେଣୁ ସମସ୍ତଙ୍କୁ ଯେମିତି ଆଡ଼ଜଷ୍ଟ କରି ଚାଲିଛି ଆଉ ପ୍ରଶାସନ ଆସୁଛନ୍ତି ଲକ୍ ପାଖରୁ ଦେଖିଦେଇକି ପଳାଉଛନ୍ତି ଖାଲି ସିଭିୟର ବନ୍ୟାର ପ୍ରତିକାର କିଛି ନାହିଁ ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ପାଖାପାଖି ଆମେ ଦେଖୁଛୁ ଯେଉଁଠି ପାଣି ହେଇଛି ଏଇ ଜାଗାରୁ ଆଉ ସେପଟକୁ କେତେ ଲୋକ ଜଳବନ୍ଦୀ ଅଛନ୍ତି ଆଉ କେତୋଟି ବୋର୍ଡ ବ୍ୟବସ୍ଥା କରାଯାଇଛି ଯେଉଁଥିପାଇଁ ଏମିତି ସ୍ଥିତି ସୃଷ୍ଟି ହେଉଛି ଅସନ୍ତୋଷ ପ୍ରପର ଠିକ ଭାବରେ ମ୍ୟାନେଜମେଣ୍ଟ ଠିକରେ ହେଇପାରିଲା ନାହିଁ ଖାଲି ପ୍ରଶାସନ ମୁଁ ତହସିଲଦାର ସହିତ ଏବେ କଥା ହେଲି ଆମର ତ ତହସିଲଦାର ଜଣେ ବିଡ଼ିଓ ଜଣେ ମୁଁ ତାଙ୍କ ସହିତ କଥା ହେଲି କହିଲେ ଆମର ଓନ୍ଲି ରିଲିଫ ପାଇଁ ବାଣ୍ଟିବା ପାଇଁ ଓନ୍ଲି ଆମେ ପାୱାର ବୁଟ୍ କରୁଛୁ ଓନ୍ଲି ରିଲିଫ ପାଇଁ ଆଉ ଲୋକଙ୍କୁ ଉଦ୍ଧାର କରିବା ପାଇଁ ମୁଁ ଏଠି ବିଷ୍ଣୁପୁର ଗୋଟେ ଲୋକକୁ ସିରିୟସ୍ ଥିଲେ ତାଙ୍କୁ ଆମେ ଡଙ୍ଗାରେ ଗୋଟେ କହିକି ନେଇଆସିଲୁ ତ ଏଠି ଯେଉଁଭଳିଆ ଅବସ୍ଥା 2 ପଞ୍ଚାୟତ ବହୁତ ସିଭିୟର ଅବସ୍ଥା ଗୋଟେ ହେଲା ବିଷ୍ଣୁପୁର ପଞ୍ଚାୟତ ଗୋଟେ ହେଲା ଜାମକୁଟା ପଞ୍ଚାୟତ ତେଣୁ ବହୁତ ସିଭିୟର ଅବସ୍ଥା ପ୍ରଶାସନ କେହି ଏଠି ଦୃଷ୍ଟି ଦେଉନାହାନ୍ତି ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି ଲୋକ ବହୁତ ହଇରାଣ ହେଉଛନ୍ତି ଆପଣ ନିଜେ ଦେଖୁଛନ୍ତି ଏଠି କି ଅବସ୍ଥାରେ ଲୋକ ଅଛନ୍ତି ତେଣୁ ପ୍ରଶାସନ ଆଦୌ କିଛି ମାନେ ଭୃକ୍ଷେପ କରୁନାହାନ୍ତି କି ନଜର ଦେଉନାହାନ୍ତି ଖାଲି ବହୁତ ବଡ଼ ଡିଣ୍ଡିଓ ମାରୁଛନ୍ତି ମୁଁ ଆଉ ଗୋଟେ ଚିତ୍ର ମଧ୍ୟ ଦେଖିବି ଜଣେ ଭାଇ ହେଉଛି ବିଷ୍ଣୁପୁର ପଞ୍ଚାୟତର ବାସିନ୍ଦା ସେ ମଧ୍ୟ ବହୁ ସମୟ ଧରି ଅପେକ୍ଷା କଲେଣି ଘରକୁ ଫେରୁଛନ୍ତି ବୋଧେ ଆପଣ ଯେ ବିଷ୍ଣୁପୁର ଆମେ ଶୁଣୁଛୁ ଯେ ସେଠି ଗୋଟେ ଘାଇ ସୁବର୍ଣ୍ଣରେଖାରେ ଘାଇ ହେଲାଣି ତ ଭୟ ନିହାତି ଭାବେ ଅଧିକ ଥିବ କେମିତି ଶୀଘ୍ର ମୁଁ ଘରକୁ ଫେରିବି ତ କିନ୍ତୁ ଆପଣ କେତେ ସମୟ ଧରିକି ଅପେକ୍ଷା କଲେ 2 ଘଣ୍ଟା ହେଲା ଛିଡ଼ା ହେଲିନି କେହି ମାନେ ଡଙ୍ଗା ଫଙ୍ଗା କିଛି ନାହିଁ ଆମ ବିଷ୍ଣୁପୁର ପଞ୍ଚାୟତ କିଛି ଆଉ ମାନେ ଇଏ ନେଉନାହାନ୍ତି ଯେ ଏତେ ବଡ଼ ନଦୀରେ ମାନେ ବନ୍ୟା ଆସିଲାନି ଇଏ ହେଲାଣି କିଛି ଡଙ୍ଗା ଫଙ୍ଗା କିଛି ସହାୟତା ନାହିଁ କଣ କେମିତି ଘରକୁ ଫେରିବେ ଛିଡ଼ା ହେଇଛି ଦେଖିବି ଯିବି ନା ଯେ ପରିକି ଯିବି କି ଯେ ବାଟେ ହଉ ଘରକୁ ପହଞ୍ଚିଲେ ହବ ଆଉ ଆଉ ଜଣେ ଲୋକ ମଧ୍ୟ ଅଛନ୍ତି ଯେ ସରକାର ତ କହୁଛନ୍ତି ପ୍ରସ୍ତୁତି ହେଇଛି କିନ୍ତୁ ଯେଉଁ ଆପଣ କହୁଥିଲେ ଯେ ଡଙ୍ଗା ଗୁଡ଼ିକ ଭାଙ୍ଗିକି ପଡ଼ିଛି ପଞ୍ଚାୟତରେ ତାକୁ କାହିଁକି ରିପେୟାରିଂ କରାଗଲାନି କି ସେଇଠି କିଛି ଅବହେଳା ରହିଗଲା ଏ ବାହାଘର ବେଳେ ଯେମିତି ବାଇଗଣ ରୁଆ ହୁଏ ସେଇଟା ଏ ଅବସ୍ଥା ଏ ସରକାରଙ୍କର କୌଣସି ବ୍ୟବସ୍ଥା ନାହିଁ ଯେତେବେଳେ ଫ୍ଲଡ଼ ହେବ ଆଜି ଜାଣୁଛନ୍ତି 4-3 ଆଗରୁ ଇଏ ନୁହେଁ ତା'ର ବ୍ୟବସ୍ଥା କିଛି କରୁନାହାନ୍ତି ମନୋମୁଖୀ ଇଏ ଚାଲିଛି ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି ଯେତେବେଳେ ଆମେ ଅସୁବିଧାରେ ପଡ଼ୁଛେ କେହି ଶୁଣୁନାହାନ୍ତି ଆସୁଛନ୍ତି ଦେଖୁଛନ୍ତି ଚାଲିଛନ୍ତି ଆମେ ଦେଖୁଥିଲେ କାଲି ରାତିରେ ଆସିଥିଲେ ଏନ୍ଡିଆର୍ ଟିମ୍ ଆଉ ଓଡ୍ରାଫ୍ ଟିମ୍ ଆସିଥିଲେ ବୁଲୁଥିଲେ କିନ୍ତୁ ଆଜି ଯେତେବେଳେ ବୁଡ଼ିଗଲା ପାଣି ଲୋକ ଘର ଦ୍ୱାରା ବୁଡ଼ିଗଲା ଆଜି ଦେଖା ନାହିଁ କୌଣସି ପ୍ରକାର
ଆମେ ଏଠି ଛିଡ଼ା ହେଇଛୁ ସକାଳଠୁ ଛିଡ଼ା ହେଲୁନି, ସାତ ଘଣ୍ଟା ଆଠ ଘଣ୍ଟା ଆମେ ଦେଖତେ ପାଉନେ। ଆପଣ ଶୁଣୁଥିଲେ ଯେ ସାଧାରଣରେ କେତେ ଅସନ୍ତୋଷ ରହିଛି, ଏବଂ ଆଉ ଗୋଟିଏ କଥା ମୁଁ ଏଠି କହିବାକୁ ଚାହିଁବି ଯେ ସରକାର ଏଠି ବାଧ୍ୟ କରୁଛନ୍ତି, ଯେତେବେଳେ ଲୋକ ଜଣେ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରୁଛି, ଅନ୍ୟପଟେ ପାଣି ବଢ଼ୁଛି, ପ୍ରଖର ସୁଅ ମଧ୍ୟ ରହିଛି, ଏବଂ ବିଷ୍ଣୁପୁରରେ ମଧ୍ୟ ସୁବର୍ଣ୍ଣରେଖାରେ ଘାଇ ହେଲାଣି ସେ ଖବର ମଧ୍ୟ ଆସୁଛି, ତ ଲୋକ ନିହାତି ଭାବେ ଡରିକି କେମିତି ତା ଘରକୁ ଶୀଘ୍ର ପହଞ୍ଚିବ ସେ ଚିନ୍ତାରେ ରହିଛି। ଆଉ ଯେହେତୁ ବୋଟ୍ ନାହିଁ, ବୋଟ୍ର କୌଣସି ବ୍ୟବସ୍ଥା ନାହିଁ, ତ ସରକାର ଏଠି କେଉଁଠି ନା କେଉଁଠି ବାଧ୍ୟ କରୁଛନ୍ତି ଗୋଟେ ଲୋକ ରିସ୍କ ନେଇକି ପହଁରିକି ହେଉ କେମିତି ନିଜ ଭେଳାରେ ବି ହେଉ ସେମାନେ ଘରକୁ ଯିବେ, ଏବଂ ସେଭଳିଆ କିଛି ପରିସ୍ଥିତି ନ ଘଟୁ, କିନ୍ତୁ ଲୋକ ନିହାତି ଭାବେ ବାଧ୍ୟ ହେଉଛନ୍ତି ଏମିତି ଏକ ପରିସ୍ଥିତିରେ। ତେବେ ଆମେ ଯଦି ଦେଖିବା ଯେ ପ୍ରସ୍ତୁତି ନେଇକି ଯଦି କହିବା, ସରକାର ଇଭାକୁଏସନ୍ ଉପରେ ଗୁରୁତ୍ୱ ଦେଉଛନ୍ତି, ସ୍ଥାନାନ୍ତରଣ ଉପରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ମ୍ୟାନେଜମେଣ୍ଟ ଯେ କୌଣସି ଲୋକ କେମିତି ମ୍ୟାନେଜମେଣ୍ଟ କଲେ ଲୋକଙ୍କ ପାଖରେ ଠିକ୍ ରୂପେ ଖାଦ୍ୟ ପହଞ୍ଚିବ, ପିଇବା ପାଣି ପହଞ୍ଚିବ, ଲୋକମାନଙ୍କର କୌଣସି ଅସୁବିଧା ହେବନି, ସେଠି କେଉଁଠି ନା କେଉଁଠି ଯଦିଓ ସ୍ଥାନାନ୍ତର ଥରେ ସଫଳ ହୋଇଛନ୍ତି, କିନ୍ତୁ ମ୍ୟାନେଜମେଣ୍ଟରେ କେଉଁଠି ନା କେଉଁଠି କିଛି ବିଫଳତା ରହିଯାଉଛି ସରକାରଙ୍କର। ବାଲିଆପାଳରୁ କ୍ୟାମେରା ପର୍ସନ୍ ରୋହନଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।